ସେଇଥିପାଇଁ କିନ୍ତୁ ଆଗରୁ ଯେଉଁ ଫିଲ୍ମ ହେଉଥିଲା ସ୍ୱତନ୍ତ୍ର ବସୁଥିଲା, ମିଟିଂ ହେଉଥିଲା, ଷ୍ଟୋରି କୁହାହେଉଥିଲା, ଶୁଣାହେଉଥିଲା, କେଉଁଠି କ'ଣ ଖରାପ ଅଛି ତାକୁ ବି ଯୋଡ଼ା ହେଉଥିଲା। ଏବେ ଯୋଡ଼ାଯୋଡ଼ି ଫେଡ଼ାଫେଡ଼ି ମୋଡ଼ାମୋଡ଼ି କିଛି ନାହିଁ, ଖାଲି କ୍ୟାମେରା ଧର। ହଁ, ଏଇଟା ମୁଁ କହିପାରିବି ଯେ କମେଡ଼ି ଏବେ ଯିଏ ନାହିଁ ସିଏ କରୁଛନ୍ତି। ଆଗରୁ ସ୍ୱତନ୍ତ୍ର କମେଡ଼ିଆନ୍ ପାଇଁ କମେଡ଼ି ଲେଖାଯାଉଥିଲା, ତା ପାଇଁ ଫିଲ୍ମ ପାଇଁ ବସୁଥିଲେ। ବର୍ତ୍ତମାନ ତ ଆଉ ବସାବସି କିଛି ନାହିଁ, ଫିଲ୍ମ ଆରମ୍ଭ ହେଲା ତ ଚାଲ ସାଙ୍ଗେ ସାଙ୍ଗେ ସେଠି ଡାଇଲଗ୍ ଇଏ କରି। ସେଇଥିପାଇଁ କିନ୍ତୁ ଆଗରୁ ଯେଉଁ ଫିଲ୍ମ ହେଉଥିଲା ସ୍ୱତନ୍ତ୍ର ବସୁଥିଲା, ମିଟିଂ ହେଉଥିଲା, ଷ୍ଟୋରି କୁହାହେଉଥିଲା, ଶୁଣାହେଉଥିଲା, କେଉଁଠି କ'ଣ ଖରାପ ଅଛି ତାକୁ ବି ଯୋଡ଼ା ହେଉଥିଲା। ଏବେ ଯୋଡ଼ାଯୋଡ଼ି ଫେଡ଼ାଫେଡ଼ି ମୋଡ଼ାମୋଡ଼ି କିଛି ନାହିଁ, ଖାଲି କ୍ୟାମେରା ଧର ଚାଲ କେଉଁଠି ଏ ଅମୁକ ସ୍ପଟକୁ ଲୋକେସନରେ ସେପଟେ ସେପଟେ ଏମିତି ନେଇକିରି କାମ କରୁଛନ୍ତି। ଆଉ ଯଦି ଭଲ ହେଇପାରନ୍ତା, ଯଦି କମେଡ଼ି ଉପରେ ଟିକେ ଗୁରୁତ୍ୱ ଦିଅନ୍ତେ, କାରଣ ଆଉ ଆଗ ଭଳିଆ କମେଡ଼ି ବି ଆଉ ଫିଲ୍ମରେ ଆଉ ହେଉନାହିଁ। ଲୋକ କମେଡ଼ିକି ବହୁତ ପସନ୍ଦ କରନ୍ତି, ସବୁ ଦର୍ଶକ ଚାହାନ୍ତି ଫିଲ୍ମ ମଝିରେ କମେଡ଼ିଆନ୍ ଗୋଟେ ରହିବା ଆବଶ୍ୟକ, କିନ୍ତୁ ସେଇଟା ଲୋପ ପାଇଗଲେ। ସେଇଭଳିଆ କମେଡ଼ି ବି ସିନ୍ ଯେମିତି ରହିବା ଦରକାର। ଦେଖନ୍ତୁ ଆପଣମାନେ ଆମ ଓଡ଼ିଶାରେ ତ ମାନେ କମେଡ଼ିଆନ୍ମାନଙ୍କୁ ଏତେ ପ୍ରାଧାନ୍ୟ ଦେଉନାହାନ୍ତି। ଆମର ଦେଖନ୍ତୁ କେତେ ଆମର ଓଡ଼ିଆ ଜୟୀ ଭାଇ, ବ୍ରଜ ଭାଇ, ଆମର ଯେ ପୁରୁଣା ଯେତିକି ସବୁ କମେଡ଼ିଆନ୍ ଥିଲେ, ଆଉ ସାଉଥର ଦେଖନ୍ତୁ, ବମ୍ବେର ଦେଖନ୍ତୁ, ତାଙ୍କର ମାନେ କମେଡ଼ିଆନ୍ମାନଙ୍କୁ ମାନେ ଇମ୍ପୋର୍ଟାଣ୍ଟ ଦିଅନ୍ତି। ମାନେ ସେମାନଙ୍କର ଯେତେବେଳେ ଗୋଟେ ଏଣ୍ଟ୍ରି କରିବେ, ଦେଖିଥିବେ ଆମର ତାଙ୍କ ନାଁ କ'ଣ ସାଉଥର କି ବ୍ରହ୍ମା, ଆମର ଜନି ଲିଭର, ରାମ, ତା'ପରେ ଆଉ ଜଣେ ଅଛନ୍ତି ତାଙ୍କ ନାଁ ମନେ ପଡ଼ୁନି। ସାଉଥରେ ଦେଖନ୍ତୁ ମାନେ ଯେତେବେଳେ ତାଙ୍କର କମେଡ଼ିଆନ୍ମାନଙ୍କୁ ଏଣ୍ଟ୍ରି କରନ୍ତି, ପୁରା ଗୋଟେ ଅଦ୍ଭୁତ ମାନେ ମାନେ ଫିଲ୍ମର ହିରୋ ବି ଏମିତି ଏଣ୍ଟ୍ରି କରୁନଥିବ, ମାନେ ଗାଡ଼ି ଭିତରୁ ବାହାରିବ, ଗାଡ଼ି ଏମିତି ଘିରି ଘିରି ବୁଲୁଥିବ, କମେଡ଼ିଆନ୍ ଚାଲିକି ଆସୁଥିବ ସ୍ଲୋ ମୋସନ୍ରେ। ସେ ଯେଉଁ ହେଲେ ଆମର ଅଛି ଦେଖନ୍ତୁ, ଏତେ ଓଡ଼ିଆ ଫିଲ୍ମ ଆପଣମାନେ ଦେଖିଛନ୍ତି, କେଉଁଠି ଗୋଟେ କମେଡ଼ିଆନ୍ ଏମିତିଆ ମାନେ ଷ୍ଟାଇଲ୍ରେ ଆସିଛି, ଏମିତି ଏଣ୍ଟ୍ରି କରିଛି, କେଉଁଠି ଅଛି କେଉଁ ଫିଲ୍ମରେ ମୋତେ କୁହନ୍ତୁ। ସେମିତି ହେବା ଦରକାର, କାରଣ ଯେଉଁମାନେ ବି ଆମର ଡାଇରେକ୍ଟର ହୁଅନ୍ତୁ, ପ୍ରଡ଼୍ୟୁସର୍ ମାନେ, ସେମାନେ ବି ଏଇଟା ମୁଣ୍ଡ ଭିତରେ ରଖିବା ଦରକାର। ଦର୍ଶକମାନେ ଚାହୁଁଛନ୍ତି କମେଡ଼ିଆନ୍ମାନଙ୍କୁ ବି କିଛି ନୂଆ ଟାଇପ୍ର ଏଣ୍ଟ୍ରି କରାଯାଉ,